Hallelujah. Praise the Lord. ধন্যবাদ দিয়ে তাদের বাসবাসী এবং পিতা মাতা সমস্ত আন্তরিক প্রেস লর্ড হালেলুয়া বাস করিবা যমন কিছু সমাচার খেলু শুনো Hallelujah. Semaja guna Jadi Jangan lupa. Jangan nanti. Jari guru nanti. Hallelujah. Praise the Lord. সুসমাচার বললে মানে মনুষ্যমানଙ୍କର ଆତ୍ମା ଯେପରି ନକରି ନ ପଡ଼ୁ ଏହିରୂପେ ବାର୍ତ୍ତା ବା ସମ୍ବାଦ ସମାଚାରକୁ ସମାଚାର କରୁ ହାଲେଲୁୟା କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ କାହିଁକି ଆମେମାନେ ଈଶ୍ୱରଙ୍କ ହସ୍ତ ନିର୍ମାଣ ମନୁଷ୍ୟ ହାଲେଲୁୟା ଏଥିପାଇଁ ଈଶ୍ୱର ଆମମାନଙ୍କୁ ପ୍ରେମ କରୁଛନ୍ତି ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଅଦ୍ୱିତୀୟ ପୁତ୍ରଙ୍କ ନାମ କ'ଣ Prabhu Yesu Kristo. ହାଲେଲୁୟା ଅଦ୍ୱିତୀୟ ପୁତ୍ରଙ୍କ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଜଗତକୁ ପଠେଇଲେ ବା ବଳି ପକାଇଲେ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେଇ ପ୍ରଭୁ ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରେ ଯେକୌଣସି ବ୍ୟକ୍ତି ହଉ ଯେକୌଣସି ଯୁବକ ହଉ ସେଇ ପ୍ରଭୁ ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ ଜୀବନ ପ୍ରାପ୍ତ ହୁଏ ହାଲେଲୁୟା ଆମେମାନେ ରୋଗ ଆଡ଼କୁ ଯାଉଛୁ ବିନଷ୍ଟ ଆଡ଼କୁ ଯାଉଛୁ ସେଥିପାଇଁ ପ୍ରଭୁ ଯୀଶୁ ମାନେ ବିନଷ୍ଟ ଆଡ଼କୁ ଯାଉଥିଲୁ ସେମାନଙ୍କୁ ରକ୍ଷା କରିବା ପାଇଁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇଲେ ହାଲେଲୁୟା ସେ ବିନଷ୍ଟ ନୁହେଁ ଏମିତି ଜୀବନ ପ୍ରାପ୍ତ ହୁଏ ପ୍ରଭୁ ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ ଏମିତି ଜୀବନ ପ୍ରାପ୍ତ ହୁଏ ଅର୍ଥାତ୍ ସେ ଆତ୍ମା ବିନଷ୍ଟ ନୁହେଁ ସମସ୍ତ ଜୀବନ ପ୍ରାପ୍ତ ହୁଏ ହାଲେଲୁୟା ସେଥିପାଇଁ ମାନେ ପ୍ରାର୍ଥନା କରିବା ବାକ୍ୟ ଶୁଣିବା ହାଲେଲୁୟା Hallelujah.